ଏବେ ଯେଉଁ ଆଇନଜୀବୀମାନଙ୍କ ଭିତରେ ଯେଉଁ ଆଇନଜୀବୀ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଆଇନଜୀବୀ ନ୍ୟାୟାଳୟଙ୍କ ଭିତରେ ଯେଉଁ ବାଧା ଉପୁଜିଛି, ଭିତରେ ଯେଉଁ ସମସ୍ୟା ଉପୁଜିଛି, ତାକୁ ହିଁ ଆପଣମାନେ ମଧ୍ୟ ଜନସାଧାରଣ ଲୋଚନକୁ ଆସିବେ। ଦେଖିବାକୁ ଗଲେ ଜୁଡ଼ିସିଆରୀ ବୋଥ୍ ସାଇଡ୍ ଅଫ୍ କଏନ୍, ବାର୍ ଆଣ୍ଡ ବେଞ୍ଚ, ଏଇଟା ସବୁବେଳେ ସମନ୍ୱୟ ରହିବା ଦରକାର। ଯଦି ସଠିକ୍ ନ୍ୟୁଜ୍ ନ ପହଞ୍ଚିବ ନ୍ୟାୟାଳୟଙ୍କ ପାଖରେ, ତାହେଲେ ସିଏ ବି ଠିକ୍ସେ ନ୍ୟାୟ ଦେଇପାରିବେନି। ଯଦି ସଠିକ୍ ନ୍ୟୁଜ୍ ଓକିଲଙ୍କ ପାଖରେ ତାଙ୍କ ମହକିଲ ନଦେବ, ସେମାନେ ମଧ୍ୟ କୋର୍ଟରେ ସେ ଅନୁସାରେ ତାଙ୍କ ଦାବି ଉପସ୍ଥାପନ କରିପାରିବେନି। ଯଦି ମହକିଲଙ୍କ ଦାବି ଆମେ ଉପସ୍ଥାପନ କରୁଛୁ ନ୍ୟାୟାଳୟଙ୍କ ପାଖରେ, ତାହେଲେ ଆମ ଦାବି ଯେଉଁଟା ଅଛି ଓକିଲମାନଙ୍କର, ଆଇନଜୀବୀମାନଙ୍କର ଦାବି, ସେଇଟା ଆମେ କେଉଁଠି ପହଞ୍ଚାଇବୁ? ସେଇଟା ପହଞ୍ଚାଇବୁ, ଆମେ ଆମ ଦାବିଟା ଜଣାଇବୁ ଆମର ଯିଏ ହାଏଷ୍ଟ ଅଥରିଟି ଅଛନ୍ତି, ନେକ୍ସଟ ଅଥରିଟି ସେଇଟା ହେଉଛି ରାଜ୍ୟ ବାର୍ କାଉନ୍ସିଲ୍। ଯଦି ରାଜ୍ୟ ବାର୍ କାଉନ୍ସିଲ୍ ଆମ କଥାକୁ ଗ୍ରହଣ ନ କରିବେ, ଆମେ ଜଣାଇବୁ ଆମର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଜଣାଇବୁ। ଯଦି ଉଚ୍ଚ ନ୍ୟାୟାଳୟ ବିଚାରକୁ ନ ନେବେ, ତାହେଲେ ଆମେ ସେଇ ଅନୁସାରେ ପାରାପର୍ଣ୍ଣ ଅନୁସାରେ ଯେଉଁ ଷ୍ଟେଜ୍କୁ ଯିବା କଥା ଯିବୁ। ଏବଂ ଗୋଟେ ନାଗରିକର ମୌଳିକ ଅଧିକାର ପାଇଁ ଯଦି ସିଏ ତା'ର ଦାବି ଜଣାଇ ପାରିବ, ତାହେଲେ ଗୋଟେ ଆଇନଜୀବୀ କାହିଁକି ଦାବି ଜଣାଇ ନପାରିବ? ପ୍ରଥମ କ୍ୱେଶ୍ଚିନ୍ ଏଇଟା ଆସୁଛି। ଗୋଟେ ମୁଁ ଜଣେ ନା ଆଇନଜୀବୀ ହିସାବରେ ଜଣେ ନାଗରିକ ହିସାବରେ କ୍ୱେଶ୍ଚିନ୍ ଆସୁଛି, ଯାହା ଗତକାଲି ଆଗ ଆସୁଛି ଗତକାଲିର ଇଏକୁ, ଯେ ସାରା ଓଡ଼ିଶାରେ ଗୋଟିଏ ଦିନ ଡିସିସନ୍ ନିଆହେଲା ଯେ ବିଭିନ୍ନ ଦାବିକୁ ନେଇକି ଆମେ ସତ୍ୟାଗ୍ରହ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଆନ୍ଦୋଳନ, ସତ୍ୟାଗ୍ରହ ଆନ୍ଦୋଳନରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ। କୋର୍ଟର କୌଣସି ପ୍ରକାର କାର୍ଯ୍ୟରେ ଆମେ ବାଧା ଉପୁଜାଇ ନାହୁଁ। ଡ୍ୟୁ ଟାଇମ୍ରେ ଆମେ ଅନେବୁଲ୍ ଜଜେସ୍ ମାନେ ଯେଉଁ ଅଛନ୍ତି, ପ୍ରପର୍ ଟାଇମ୍ରେ ସେମାନେ କୋର୍ଟରେ ଏଣ୍ଟ୍ରି କରିଥିଲେ। ବିଭିନ୍ନ ଜାଗାରେ କିଛିଟା ଡିଷ୍ଟର୍ବାନ୍ସ ହୋଇଥିଲା, ସେଥିରେ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଥିଲା, ଯେଉଁଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାହିଁକିନା ଏଠି ବାର୍ ଆଣ୍ଡ ବେଞ୍ଚ ଭିତରେ ପୋଲିସ ପ୍ରଶାସନର ଭୂମିକାଟା ଆସିବା କଥା ନୁହଁ। ଯଦି ଗୋଟେ ବୋଥ୍ ସାଇଡ୍ ଅଫ୍ କଏନ୍ ଆମେ ରହୁଛେ ବାର୍ ବେଞ୍ଚ, ତାହେଲେ ଏଇଟା ଆମ ଭିତରେ ସମନ୍ୱୟ ରହିକି ସଲ୍ଭ ହେଇଯିବାର ଜିନିଷ। ଯଦି ଦାବି ଉପସ୍ଥାପନ କରିବାର ଆମର ରାଇଟ୍ସ ନାହିଁ, ତାହେଲେ ଗୋଟେ ମୌଳିକ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଅଛି, ସେଥିରୁ ବି ସେଇଟା ଆମକୁ ବଞ୍ଚିତ ହେଉଛୁ। ଆମେ ବର୍ତ୍ତମାନ ଉପୁଜୁଛି ଯେ ବିଭିନ୍ନ ପ୍ରକାର ଦାବି ନେଇକି ଯେଉଁ ସତ୍ୟାଗ୍ରହ, ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆମେ କାଲି ପାଳନ କରିଥିଲୁ, ଯେଉଁଟା ସମ୍ବଲପୁରରେ ସେଇଟା ଜନ ଆନ୍ଦୋଳନ ହେଇଯାଇଛି, ସମ୍ବଲପୁରରେ ସେଇଟା ଆଇନଜୀବୀମାନଙ୍କର ଆନ୍ଦୋଳନ ହେଇ ରହିନାହିଁ। ଏଇଟା ଆପଣମାନେ ମଧ୍ୟ ମିଡ଼ିଆରେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଜାଣୁଛନ୍ତି, ସେଇଟା ଜନ ଆନ୍ଦୋଳନ ହେଇଯାଇଛି। ତେଣୁକରି ଏଇଟାକୁ ସମସ୍ତେ ବିଚାରକୁ ନିଅନ୍ତୁ। ଯେଉଁ ପୋଲିସର କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଇଟାକୁ ମଧ୍ୟ ଆମେ ଭୁବନେଶ୍ୱର ବାର୍ ଆସୋସିଏସନ୍ ହିସାବରେ ମଧ୍ୟ ନିନ୍ଦା କରୁଛୁ। ଆଉ ରହିଲା ଆମର ଲୋକାଲ୍ ବାର୍ ଅନୁସାରେ, ଆଜ୍ ଏ ରିପ୍ରେଜେଣ୍ଟେଟିଭ୍, ଆଜ୍ ଏ ସମ୍ପାଦକ ମୁଁ କହିବାକୁ ଚାହୁଁଛି, ଆମର ଦାବି ମଧ୍ୟ, ଆମେ କିଛି ଅସୁବିଧା ଥିଲା, ଆମେ ଦୀର୍ଘ 3 ମାସ ହେଲାଣି ଆମର ଦାବି ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଆଶ୍ୱାସନା ପାଇବା ଛଡ଼ା କୌଣସି ପ୍ରକାର ସମାଧାନ ପାଉନାହୁଁ। ତାହେଲେ ଆମେ ଦାବି କାହାକୁ ଜଣାଇବୁ? ଏହାର ପ୍ରଶ୍ନର ଉତ୍ତର ଆପଣମାନେ ହାୟର ଅଥରିଟିଙ୍କୁ ମାଗନ୍ତୁ। ଆମେ ଯଦି 3 ମାସ ହେଲାଣି ଭୁବନେଶ୍ୱର ବାର୍ ଆସୋସିଏସନ୍, ଲାର୍ଜେଷ୍ଟ ବାର୍ ଆସୋସିଏସନ୍ ଅଫ୍ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଯଦି ଆମର ଗୋଟେ ଦାବି କିଛି ଅସୁବିଧା ହେଲା, ଆମେ ଯେତି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଜଣାଇଲୁ ଆମର ହାଏଷ୍ଟ ଅଥରିଟି, ଆଜି ପର୍ଯ୍ୟନ୍ତ ଆମେ ସେ ସମାଧାନ ବାଟ ବାହାରି ନାହିଁ ଆଶ୍ୱାସନା ଛଡ଼ା ଆଉ କିଛି ପାଇନି, ତାହେଲେ ଆମେ କାହାକୁ ଜଣାଇବୁ? ଯଦି ସେଇଠୁ ଟିକେ ବାହାରିକି ଆମେ ଆମର ଦାବିଟାକୁ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛୁ, ତାହେଲେ ଆମକୁ ଧମକ ଆସୁଛି, ଲାଇସେନ୍ସ କ୍ୟାନସଲ୍ ହେଇଯିବ। ଏଇଟା କ'ଣ ଯୁକ୍ତିଯୁକ୍ତ କି ଠିକ୍ କି? ଆର କ୍ୱେଶ୍ଚିନ୍ ଆପଣମାନେ ପଚାରନ୍ତୁ, ଆନ୍ସର୍ ବି ଆପଣମାନେ ପାଇଯିବେ। ତାପରେ ଯାହା ହେବ ଡିସିସନ୍ ଆପଣମାନଙ୍କୁ, ଆମେ ମଧ୍ୟ ସବୁବେଳେ ରେଡି ଟୁ ଅଛୁ, କାରଣ ଓକିଲମାନେ ଆଜ୍ଞା ଆଇନ ବ୍ୟବସାୟ କରୁଛନ୍ତି, ସେମାନେ ଗୁଣ୍ଡା ଗର୍ଦି କି କୌଣସି ଏ ଜିନିଷକୁ ଆପଣାନ୍ତି ନାହିଁ, ସେମାନେ ଯେଉଁମାନେ ଆଇନକୁ ଅମାନ୍ୟ କରନ୍ତି ସେମାନଙ୍କୁ ନେଇକି କୋର୍ଟରେ ତର୍ଜମା କରିକି ତାଙ୍କ ପାଇଁ ବିଚାର ବିମର୍ଶରେ ସାହାଯ୍ୟ ସହଯୋଗ କରନ୍ତି। ଆଇନଜୀବୀମାନେ କ'ଣ ପାଇଁ ସେମାନେ ଯିବେ ଏଇଭଳିଆ ଗୁଣ୍ଡାଗୁଣ୍ଡି କି ହିଂସା? ଆମେ ଯେତେବେଳେ ଯାହା କରୁଛୁ ଅହିଂସାର ମାର୍ଗରେ କରିଛୁ, ତେଣୁକରି ଆମେ ବି ଜଣେ ନାଗରିକ, ତାପରେ ଆଇନଜୀବୀ, ତେଣୁକରି ସମସ୍ତେ ବିଚାରକୁ ନେବା ଦରକାର। ଜନସାଧାରଣମାନେ, ଇଭିନ୍ ଆପଣମାନେ, ଯେଉଁଟାକି ମିଡ଼ିଆ ଭାଇମାନେ, ସେମାନେ ବି ପ୍ରପର୍ ନ୍ୟୁଜ୍ ଏଇଟା ପହଞ୍ଚାଇବା ଦରକାର। ଏତିକି ମୋର ଅନୁରୋଧ।